स्कूल छात्र छात्री पाठ पढ़ा दक्षता मापिबे राज्य सरकार किए के पाठ पढ़ुंट के पाठ मन रखिंट के विषय में कहार के ज्ञान अच्छी खासकर गणित विज्ञान में छात्र छात्री प्रदर्शन केमी एसबू नहीं छात्र छात्री दक्षता आकलन कर गणशिक्षा विभाग तरफ तृतीय नवम श्रेणी मध्य पाठ पढ़ुवा छात्र छात्री दक्षता मपाजी एने आसंता 17-19 तारीख जाए स्वतंत्र परीक्षा हो समस्त जिला शिक्षा अधिकारी चिठी लिखी गणशिक्षा विभाग कोरोना परवर्त समय राज्य सरकार और अनुदान प्राप्त स्कूलगुड़िक आरंभ हो लर्णिंग रिकवरी प्रोग्राम बा एलआरपी ए कार्यक्रम मध्यम पिला दक्षता मापा योजना कर राज्य सरकार ଆମର ଗୋଟେ ଏଲ୍ଆର୍ପି କାର୍ଯ୍ୟକ୍ରମ ଚାଲିଛି ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ଯୋଉ ଆମର 2 ବର୍ଷର ପାଠପଢ଼ା ଟିକେ ଏଫେକ୍ଟେଡ଼ ହେଇଥିଲା ବିକଜ ଅଫ୍ କୋଭିଡ୍ ବହୁତ ଏଫେକ୍ଟେଡ଼ ହେଇଥିଲା ତାକୁ ରିକଭରି କରିବା ପାଇଁ ଗୋଟେ 3 ମାସିଆ ଆମର ଏଲ୍ଆର୍ପି କାର୍ଯ୍ୟକ୍ରମ ଚାଲିଛି ଯୋଉଥିରେ କ୍ଲାସ୍ 3 ରୁ କ୍ଲାସ୍ 9 ଆମର 2 ବର୍ଷର ପାଠକୁ କ୍ଲବ୍ କରିକି N-2 N-1 ମଡେଲରେ ବୁକ୍ଲେଟ୍ ଜରିଆରେ ସମସ୍ତ ସ୍କୁଲରେ ଆମର ଦେଇ ଦିଆହେଇଛି ବର୍ତ୍ତମାନ ତାର ପାଠପଢ଼ା ଚାଲିଛି October 11ରୁ ତାର ପାଠପଢ଼ା ଆମର ଷ୍ଟାର୍ଟ ହେଲା ଏବଂ ବର୍ତ୍ତମାନ 17 ନଭେମ୍ବରରେ ତାର ମିଡ୍ ଟର୍ମ ହେବ ଏବଂ ଲାଷ୍ଟକୁ ଏଟ୍ ଦ ଏଣ୍ଡ ଅଫ୍ ଦ କୋର୍ସ ଇଭାଲୁଏସନ୍ December 22 ଆଡ଼କୁ ହେବ ଏକ୍ଜାମିନେସନ୍ ଏଲ୍ଆର୍ପିଟା ପିଲାମାନେ ଯେଉଁ ଲର୍ଣ୍ଣିଂ ଲସ୍ ହେଇଥିଲା କୋଭିଡ୍ ସମୟରେ ଏବଂ ତାପରେ ପିଲାମାନେ ପୁଣି ଥରେ ଆସିଲେ ସ୍କୁଲକୁ ତାକୁ ପୁଣି ରିକଭରି ପ୍ଲାନ୍ ଅନ୍ତର୍ଗତ ଏହାକୁ ଗୋଟେ ଷ୍ଟେପ୍ ନିଆଯାଇଛି ସ୍କୁଲ୍ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ଏବଂ ଗୋଷ୍ଠୀପା ତରଫରୁ ଏବଂ ସେହି ଏଲ୍ଆର୍ପି ଅନୁସାରେ ପିଲାମାନେ ବର୍ତ୍ତମାନ ଗୋଟେ ବେସ୍ଲାଇନ୍ ଟେଷ୍ଟ ଦେଇଥିଲେ ଏବଂ ବେସ୍ଲାଇନ୍ ଟେଷ୍ଟରେ ତାଙ୍କର ଯେଉଁ ପରଫର୍ମାନ୍ସ ରହିଥିଲା କ୍ଲାସ୍ 3 ଠାରୁ କ୍ଲାସ୍ 9 ପର୍ଯ୍ୟନ୍ତ ପୁଣି ଥରେ ସେମାନଙ୍କର କ'ଣ ପ୍ରୋଗ୍ରେସ୍ ହେଇଛି ଏଲ୍ଆର୍ପିର କୋର୍ସ ପରେ ସେଥିପାଇଁ ଗୋଟେ ମିଡ୍ ଲାଇନ୍ ଟେଷ୍ଟ ଆମର ହେବାକୁ ଯାଉଛି 17, 18, 19 କ୍ଲାସ୍ 3 ଠୁ କ୍ଲାସ୍ 9 ପର୍ଯ୍ୟନ୍ତ ପିଲାମାନେ ତା ପାଇଁ ପରୀକ୍ଷା ଦେବେ ନିରୁପମା ବେହେରା ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ ନିରୁପମା ଯେଉଁ ମିଡ୍ ଟର୍ମ ପରୀକ୍ଷା ହେବ 17 ତାରିଖରୁ 19 ତାରିଖ ଦକ୍ଷତା ମପାଯିବ ପିଲାମାନଙ୍କର ପିଲାମାନେ କେତେ ପ୍ରସ୍ତୁତ ଅଛନ୍ତି କ'ଣ ପ୍ରତିକ୍ରିୟା ଆସୁଛି ଦେଖନ୍ତୁ ଯୋଉ କଥା କହୁଥିଲେ ଯେ ସ୍କୁଲରେ ଛାତ୍ରଛାତ୍ରୀଙ୍କର ଦକ୍ଷତା ମପାଯିବ ଏବଂ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଆମେ ଯଦି କହିବା ତୃତୀୟରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କୁ ତାଙ୍କର ନିଜ କ୍ଲାସ୍ ପରୀକ୍ଷା ସହିତ ଚଳିତ ବର୍ଷ ସ୍ୱତନ୍ତ୍ର 3ଟି ପରୀକ୍ଷା ଦେବାକୁ ପଡିବ ବୋଲି ଯାହା ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଏବଂ ଓସେପା ପକ୍ଷରୁ ଆମେ ଯଦି କହିବା ସେଥିପାଇଁ ଗାଇଡ୍ଲାଇନ୍ ମଧ୍ୟ ପ୍ରସ୍ତୁତ ହୋଇସାରିଛି ଆସନ୍ତା 17ରୁ 19 ତାରିଖ ପର୍ଯ୍ୟନ୍ତ ମିଡ୍ ଟର୍ମ ପରୀକ୍ଷା ହେବ ଏବଂ ଯୋଉ ଆମେ କହୁଛେ ଯେ ଚଳିତ ବର୍ଷ 3ଟି ସ୍ୱତନ୍ତ୍ର ପରୀକ୍ଷା ଦେବାକୁ ହେବ ସେଥିରେ ବେସ୍ଲାଇନ୍ ଟେଷ୍ଟ ମିଡ୍ ଟର୍ମ ଟେଷ୍ଟ ଏବଂ ଏଣ୍ଡ ଟର୍ମ ଟେଷ୍ଟ ତାଙ୍କୁ ଦେବାକୁ ହେବ ବୋଲି ଯାହା ଗଣଶିକ୍ଷା ବିଭାଗ ନିଷ୍ପତ୍ତି ନେଇଛି ଏବଂ ଓସେପା ପକ୍ଷରୁ ଯେଉଁ ଗାଇଡ୍ଲାଇନ୍ ପ୍ରସ୍ତୁତ କରାଯାଇଛି ସେଥିରେ ବେସ୍ଲାଇନ୍ ଟେଷ୍ଟ ଛାତ୍ରଛାତ୍ରୀଙ୍କର ଶେଷ ହୋଇଥିବା ବେଳେ ଆସନ୍ତା 17ରୁ ମିଡ୍ ଟର୍ମ ପରୀକ୍ଷା ଆରମ୍ଭ ହେବ ଏବଂ ଏଥିପାଇଁ ପ୍ରଶ୍ନପତ୍ର ମଧ୍ୟ ସମସ୍ତ ସ୍କୁଲକୁ ପହଞ୍ଚି ସାରିଛି ଏବଂ ସମସ୍ତ ଛାତ୍ରଛାତ୍ରୀମାନେ ଏହି ପରୀକ୍ଷା ଦେବେ ବିଶେଷ କରି ପରୀକ୍ଷା କଥା ଯଦି ଆମେ କହିବା ଛାତ୍ରଛାତ୍ରୀମାନେ କରୋନା ଭିତରେ 2 ବର୍ଷରେ ଯେଉଁ କ୍ଷତି ସହିଛନ୍ତି ପଢ଼ାକୁ ନେଇ ତାକୁ କିଭଳି ଭାବରେ ରିକଭରି କରାଯିବ ସେଥିପାଇଁ ସ୍ୱତନ୍ତ୍ର ପୁସ୍ତିକା ବା ସ୍ୱତନ୍ତ୍ର ଯୋଜନା କରାଯାଇଥିଲା ଯାହାକୁ ଏଲ୍ଆର୍ପି ବୋଲି କୁହାଯାଉଛି ତ ନିଶ୍ଚିନ୍ତ ପକ୍ଷେ ଏଇ ଯୋଉ ଲର୍ଣ୍ଣିଂ ରିକଭରି ପ୍ରୋସେସରେ ଛାତ୍ରଛାତ୍ରୀମାନେ କେତେ ସଫଳ ହୋଇଛନ୍ତି ବା କେତେ ସେମାନେ ପାଠକୁ ଗ୍ରହଣ କରିଛନ୍ତି ଯୋଉ 2 ବର୍ଷ ସେମାନେ ସ୍କୁଲ ଆସିପାରିନଥିଲେ ସେଇ 2 ବର୍ଷରୁ ଯୋଉ ପାଠପଢ଼ାକୁ ସେମାନେ କେତେ ଗ୍ରହଣ କରିପାରିଛନ୍ତି ତାକୁ ହିଁ ମାପାଯିବା ପାଇଁ ଏହି ପରୀକ୍ଷା କରାଯାଉଛି ସ୍ୱତନ୍ତ୍ର ପରୀକ୍ଷା ଏବଂ ଛାତ୍ରଛାତ୍ରୀମାନେ ଆସନ୍ତା 17ରୁ ମିଡ୍ ଟର୍ମ ପରୀକ୍ଷା ଦେବେ ସେଥିପାଇଁ ମଧ୍ୟ ସେମାନେ ପ୍ରସ୍ତୁତ ହୋଇଛନ୍ତି ସ୍ୱତନ୍ତ୍ର ପୁସ୍ତିକା ସାଙ୍ଗକୁ ଛାତ୍ରଛାତ୍ରୀମାନଙ୍କୁ ଯେଉଁଭଳି ଭାବରେ ପାଠ ପଢ଼ାଯାଇଛି ତାରି ଆଧାରରେ ହିଁ ଏହି ମିଡ୍ ଟର୍ମ ପରୀକ୍ଷା ହେବ ଏବଂ 40 ଦିନର ପାଠପଢ଼ାକୁ ନେଇ ଆମେ ଯଦି କହିବା ମୋଟାମୋଟି ପରୀକ୍ଷା ହେବ ଏବଂ ଡିସେମ୍ବରରେ ପୁଣି ଏଣ୍ଡ ଟର୍ମ ପରୀକ୍ଷା କରାଯିବ ଅର୍ଥାତ୍ 2 ବର୍ଷର ପାଠପଢ଼ାକୁ ଗୋଟିଏ ବର୍ଷରେ ଏଲ୍ଆର୍ପି ମାଧ୍ୟମରେ ପଢ଼ାଯାଇ ପରୀକ୍ଷା କରାଯିବ ଏବଂ ଛାତ୍ରଛାତ୍ରୀଙ୍କ ଦକ୍ଷତା ମପାଯିବାର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ରହିଛି ତାହା ମଧ୍ୟ ଚଳିତ ବର୍ଷ ରାଜ୍ୟ ସରକାର ମାପୁଛନ୍ତି ଏବଂ ସେହି ଦକ୍ଷତା ମାପ ଅନୁସାରେ ଛାତ୍ରଛାତ୍ରୀମାନେ ଆଗକୁ କିଭଳି ପ୍ରଦର୍ଶନ କରିବେ ଏବଂ କ'ଣ ଯୋଜନା ଗଣଶିକ୍ଷା ବିଭାଗ ଛାତ୍ରଛାତ୍ରୀମାନଙ୍କ ପାଇଁ କରିବ ସେଥିପାଇଁ ମଧ୍ୟ ଓସେପା ଏବେଠାରୁ ଯୋଜନା ଆରମ୍ଭ କରିଛି ନିରୁପମା ପୁଣି ସେ ସମାନ କଥା ଯେଉଁମାନେ ଯଦି ଆମେ ଦେଖିବା ଯେଉଁ ସମୟରେ କୋରୋନା ବେଳେ ଅନଲାଇନ୍ କ୍ଲାସ୍ ହେଉଥିଲା ସେ ସମୟରେ ପାଠପଢ଼ା ହେଉଥିଲା ସତ କିନ୍ତୁ ଯେଉଁମାନେ ଗାଁ ଗହଳିରେ ଥିଲେ ଉପାନ୍ତ ଅଞ୍ଚଳରେ ସେମାନେ ଶିକ୍ଷାଦାନରୁ ବିରତ ରହିଥିଲେ ହୁଏତ ସେମାନଙ୍କ ପାଠପଢ଼ା ପ୍ରଭାବିତ ହୋଇଥିବ ଏଇ ଏଲ୍ଆର୍ପି ଟେଷ୍ଟ ତାଙ୍କ ପାଇଁ କିଭଳି ଲାଭବାନ ହେବ ନିଶ୍ଚିନ୍ତ ପକ୍ଷେ ଯୋଉ କଥା କହିଲେ ଆମେ ଯଦି କହିବା ଯୋଉ ଛାତ୍ରଟି ତୃତୀୟ ଶ୍ରେଣୀ ପରେ ଚତୁର୍ଥ ପଞ୍ଚମ ଯାଇପାରିନାହିଁ ଏବଂ ଏକାଥରେ କୋରୋନା ପରେ ଷଷ୍ଠ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହୋଇସାରିଛି ତାରି ପାଇଁ ଆମେ ଯଦି କହିବା ସ୍ୱତନ୍ତ୍ର ଲର୍ଣ୍ଣିଂ ରିକଭରି ପ୍ରୋସେସ୍ ଆଧାରରେ ସ୍ୱତନ୍ତ୍ର ପୁସ୍ତିକା ମଧ୍ୟ ପ୍ରସ୍ତୁତ କରାଯାଇଛି ଯେଉଁଥିରେ ତୃତୀୟ ଏବଂ ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀର ପାଠ ରହିଥିବ ସେହି ପାଠକୁ ପଢ଼ାଯିବ ଏବଂ ସେହି ପାଠକୁ ଆଧାର କରି ହିଁ ଏହି ପରୀକ୍ଷା କରାଯାଉଛି ଏଣୁ ନିଶ୍ଚିନ୍ତ ପକ୍ଷେ ଆମେ ଯଦି କହିବା ଚତୁର୍ଥ ଶ୍ରେଣୀ ଏବଂ ପଞ୍ଚମ ଶ୍ରେଣୀର କିଛି ପାଠ ସହିତ ଛାତ୍ରଛାତ୍ରୀଙ୍କୁ ଜଣାଇବା ତାଙ୍କର ଦକ୍ଷତା ମାପିବା ପାଇଁ ଏଇ ଯୋଉ ସ୍ୱତନ୍ତ୍ର ଏଲ୍ଆର୍ପି ଯୋଜନା ଏବଂ ଏଇ ଯୋଉ ମିଡ୍ ଟର୍ମ ଏଣ୍ଡ ଟର୍ମ ପରୀକ୍ଷା କରାଯାଉଛି ତ ମୋଟାମୋଟି ଯଦି ଆମେ କହିବା ଛାତ୍ରଛାତ୍ରୀ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଯୋଉ 2 ବର୍ଷର ପାଠପଢ଼ାର ଗ୍ୟାପ୍ ରହିଛି ସେଥିରୁ କିଭଳି
বঞ্চিত রই নযাঁতু এ যোজনা গণশিক্ষা বিভাগ এবং ওসেপা করিছি এবং আমি যদি কইবা ছাত্রক দক্ষতা মধ্য ইয়া দ্বারা মপা যাচ্ছি ধন্যবাদ নিরুপমা বর্তমান সূচনা পাই সিনিয়র করেসপন্ডেন্ট তিলে নিরুপমা বেহরা আমসিত